ପିଲାମାନେ ଶୁଭ ସନ୍ଧ୍ୟା। ଆଜି ଆମେ ଦେଖିବା ପ୍ରାଣୀ ଓ ପରିସଂସ୍ଥା। ଲେଖକ ଡକ୍ଟର ରମେଶ ଚନ୍ଦ୍ର ପରିଡ଼ା। ସେ କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ଥାନା ଅନ୍ତର୍ଗତ ଯମପଡ଼ାରେ ଜନ୍ମ ଗ୍ରହଣ କରିଥିଲେ। ସେ ରସାୟନ ବିଜ୍ଞାନୀ ଭାବରେ ଯେତିକି ପରିଚିତ ଏବଂ ଜଣେ ଲୋକପ୍ରିୟ ବିଜ୍ଞାନ ଲେଖକ ଭାବରେ ମଧ୍ୟ ସେତିକି ପରିଚିତ। ଏଥିରେ ପରିବେଶ ସମ୍ପର୍କରେ ସେ ଏଠି ଦେଖେଇ ଯାଇଛନ୍ତି ବା ପରିବେଶ ସମ୍ପର୍କରେ ବିଭିନ୍ନ କଥା ଆଲୋଚନା କରିଛନ୍ତି। ତ ପ୍ରାଣୀ ଓ ପରିସଂସ୍ଥା ଲେଖକ ଡକ୍ଟର ରମେଶ ଚନ୍ଦ୍ର ପରିଡ଼ା। ତାର ଲେଖ ନା ଜଗନ୍ନାଥ ଦାସ, ଯିଏକି ଅତି ବଡ଼ି ଜଗନ୍ନାଥ ଦାସ, ତାଙ୍କୁ ଅତି ବଡ଼ି ଉପାଧି ଦିଆଯାଇଥିଲା। ସେ ଭାଗବତରେ ଲେଖିଛନ୍ତି ସକଳ ଘଟେ ନାରାୟଣ, ଅର୍ଥାତ୍ ତାଙ୍କ ମତରେ କୀଟ ପତଙ୍ଗ ବୃକ୍ଷଲତାଙ୍କ ଠାରୁ ଆରମ୍ଭ କରି ପଶୁପକ୍ଷୀ ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତଙ୍କ ଦେହରେ ଈଶ୍ୱର ବିଦ୍ୟମାନ। ତୁମେ ଯାହା ବି କିଛି ଦେଖୁଛ ଏ ଶଶାଗରା ପୃଥିବୀରେ, ସବୁର ମୂଳରେ ଭଗବାନ ବିଦ୍ୟମାନ। ଏବଂ ଆମ ଧର୍ମ ଓ ସଂସ୍କୃତିରେ ଏଭଳି ଚିନ୍ତାଧାରା ଏକ ଆବାହମାନ କାଳରୁ ଚାଲି ଆସିଅଛି। ସେମିତି ହିନ୍ଦୁ ଧର୍ମର ଶ୍ରେଷ୍ଠ ଦେବତା ହେଉଛନ୍ତି କିଏ ନା ବିଷ୍ଣୁ। ତାଙ୍କର 10ଟି ରୂପ ତୁମେ ବି ଜାଣିଛ। ଏକଥା ପୁରାଣରେ ବର୍ଣ୍ଣନା କରାଯାଇଛି। ତାଙ୍କର 10 ଅବତାର ତୁମେ ବିଭିନ୍ନ ଫଟୋରେ ବି ଦେଖିଥିବ। ଶ୍ରୀକୃଷ୍ଣଙ୍କ ଅବତାରରେ ତାଙ୍କର ଗାଭୀ ଓ ବତ୍ସାମାନଙ୍କ ସହିତ କିପରି ନିବିଡ଼ ସମ୍ପର୍କ ଥିଲା, ତାହା ମଧ୍ୟ ଲୋକମାନଙ୍କ ଦ୍ୱାରା ଆଦୃତ ବା ଲୋକମାନେ ବେଶ ଭଲ ଭାବରେ ଜାଣିଛନ୍ତି ଯେ କୃଷ୍ଣ କିପରି ଗୋରୁ ଆଉ ତାଙ୍କ ବାଛୁରୀମାନଙ୍କୁ କିପରି ଭଲ ପାଉଥିଲେ ଏବଂ ସେମାନଙ୍କୁ କିପରି ସେ ଚରାଇବାକୁ ଯାଉଥିଲେ, ସେମାନେ କିପରି ପେଟ ଭରି ଖାଇବେ, ସେ କଥା ମଧ୍ୟ ସମସ୍ତେ ଜାଣିଛନ୍ତି। ଏଣୁ ଆମେ ଗୋ ମାତାଙ୍କୁ ସେବା କରି ଆସୁଛେ ଏବଂ ସେଇ ଗାଈକୁ ମାତା ରୂପରେ ଆମେ ପୂଜା ବି କରୁଛେ। ଅତଏବ ଶ୍ରୀକୃଷ୍ଣ ଯିଏକି ମର୍ଯ୍ୟାଦା ଅତଏବ ଆମର ଶ୍ରୀରାମ, ଦେଖିବା ଆଉ ଜଣେ ଶ୍ରୀରାମ, ଇଏ ବି ଆମର ଜଣେ ଆରାଧ୍ୟ ଦେବତା। ତାଙ୍କ ଜୀବନରୁ ଗୁରୁତ୍ୱପୂର୍ଣ୍ଣ 14 ବର୍ଷ ସେ ଯେଉଁ ଅରଣ୍ୟ ମଧ୍ୟରେ ବିତାଇଥିଲେ, ତାଙ୍କର ସାଙ୍ଗ କିଏ କିଏ ଥିଲେ ନା ବାନର ଆଉ ଭଲ୍ଲୁକ। ମାଙ୍କଡ଼ମାନେ ତାଙ୍କୁ ବହୁତ ସାହାଯ୍ୟ କରିଥିଲେ। ଭଲ୍ଲୁକ ଜମ୍ବୁବାନ ଭଲ୍ଲୁକ, ସେ ବି ସୀତାଙ୍କୁ ଠାବ କରିବାରେ ବହୁତ ସାହାଯ୍ୟ କରିଥିଲେ। ଏସବୁ ଦୃଷ୍ଟିରୁ ଆହୁରି ବି ବହୁତ ଅଛନ୍ତି, ଯେଉଁମାନେ କି ଦିଲ୍ଲୀପ, ସମ୍ରାଟ ଦିଲ୍ଲୀପ, ତାଙ୍କର ଗୋଟେ ନନ୍ଦିନୀ ଗାଈ, ଯିଏକି କାମଧେନୁ ବା ସେ ଗାଈକୁ ଯାହା କହୁଥିଲେ ସେ ଗାଈ ସେୟା ଦେଇ ଦେଉଥିଲା। ଏହିପରି ଆହୁରି କ'ଣ ନା ଯୁଧିଷ୍ଠିର ଯେତେବେଳେ ସ୍ୱର୍ଗ ଯାଇଥିଲେ, ତାଙ୍କ ସହିତ ଗୋଟେ କୁକୁର ମଧ୍ୟ ସ୍ୱର୍ଗ ଯାଇଥିଲା। ତ ଏଇସବୁ ପ୍ରାଣୀମାନଙ୍କର ମଧ୍ୟରେ ଆମର ନିବିଡ଼ ସମ୍ପର୍କ ରହି ଆସିଛି। ଶ୍ରୀକୃଷ୍ଣଙ୍କର ଯେପରି ଗୋରୁ ସହିତ, ଶ୍ରୀରାମଙ୍କର ଯେପରି ଏଇ ଯେଉଁ ବାନର ଭଲ୍ଲୁକ ଏବଂ ରାଜା ଦିଲ୍ଲୀପ ତାଙ୍କର ନନ୍ଦିନୀ ଗାଈ ସହିତ, ଏହିପରି ଯେଉଁ ମଣିଷ ଏବଂ ପଶୁ ଏମାନଙ୍କ ମଧ୍ୟରେ ରହି ଆସିଛି ନିବିଡ଼ ସମ୍ପର୍କ। ତ ସେହିପରି ବୁଦ୍ଧଦେବଙ୍କୁ ବି ଆମେ ବିଷ୍ଣୁଙ୍କର ଅନ୍ୟତମ ଅବତାର ରୂପରେ ପୂଜା କରୁ ଏବଂ ସେ ବି ଛୋଟବେଳେ ଗୋଟିଏ ତାଙ୍କର ଭାଇ ଦେବଦତ୍ତ, ୟାଙ୍କ ନାଁ ଦେବଦତ୍ତ ଥିଲା, ତାଙ୍କ ଭାଇ ଯେତେବେଳେ ଗୋଟେ
କପୋତକୁ ମାରି ଖସାଇ ଦେଇଥିଲେ ଏ ବୁଦ୍ଧଦେବ ବା ଗୌତମ ସେ ପକ୍ଷୀଟିକୁ ସେବା ଶୁଶ୍ରୂଷା କରି ବଞ୍ଚାଇ ଦେଇଥିଲେ, ତାର ପ୍ରାଣ ବଞ୍ଚାଇ ଦେଇଥିଲେ। ଏବଂ ତାପରେ ସେ ବୁଦ୍ଧଦେବ ହୋଇଥିଲେ, ଗୌତମରୁ ବୁଦ୍ଧଦେବ ହୋଇଥିଲେ ଏବଂ ତାଙ୍କର ଧର୍ମ ବୌଦ୍ଧ ଧର୍ମ ଥିଲା। ସେ ବୌଦ୍ଧ ଧର୍ମର ମୂଳ ମନ୍ତ୍ର ଥିଲା ଅହିଂସା ଓ ଜୀବେ ଦୟା, ମାନେ ଜୀବଙ୍କ ପ୍ରତି ଦୟା କରିବା। ତ ଇତିହାସର ଏସବୁ ଅଦ୍ଭୁତ ଯେଉଁ ଘଟଣା ଗୁଡ଼ିକ ଘଟିଯାଇଛି ସେଠି ଆମେ କ'ଣ ଦେଖୁଛେ ନା ଅନ୍ୟ ଜୀବମାନଙ୍କ ପ୍ରତି କରୁଣା ପ୍ରଦର୍ଶନ ଆମର ଧର୍ମ, ସଂସ୍କୃତି ଓ ଜୀବନଧାରାର ଏକ ଅବିଚ୍ଛେଦ୍ୟ ଅଙ୍ଗ ହୋଇ ରହିଆସିଛି। ଆମ ସମାଜରେ ବି ଆମେ ଦେଖୁଛେ ଷଣ୍ଢ, ବୃଦ୍ଧ, ରୁଗ୍ଣ, ଗୋ, ମହିଷା ଆଦି ପଶୁମାନଙ୍କ ଠାରୁ ଆରମ୍ଭ କରି ଜନ୍ଦା, ପିମ୍ପୁଡ଼ି ଭଳି କୀଟପତଙ୍ଗକୁ ଖାଦ୍ୟ ଦେବା ହେଉଛି ଧର୍ମ କାର୍ଯ୍ୟ। ତମେ ବି ଦେଖିଥିବ ତମ ଘରମାନଙ୍କରେ ଯେତେବେଳେ ବୁଲା ଗାଈ ଗୋରୁ ଆସନ୍ତି, ତମ ମା' ସେ ଘରର ପରିବା ଚୋପା ବା ରୁଟି, ବାସି ରୁଟି ବା ଅନ୍ୟାନ୍ୟ ଖାଦ୍ୟ ବି ଦେଇଥାନ୍ତି। ଏସବୁ ଧର୍ମ କାର୍ଯ୍ୟ ବୋଲି ଆମ ସମାଜରେ ବିଦିତ ବା କୁହାଯାଇଛି। ସାପ, ବେଙ୍ଗ, କଙ୍କି ବା ପ୍ରଜାପତି ଭଳି ଜୀବଙ୍କୁ ହତ୍ୟା କରିବା ପାପ କର୍ମ ରୂପରେ ପରିଗଣିତ ହୋଇ ଆସୁଛି। ସେହିଭଳି ଆମେ ବାଘକୁ ମାମୁଁ, କୋକିଶିଆଳିକୁ ଭାଇ, ଶିଆଳ ଭାଇ, ବିଲୁଆ ନନା ଆଦି କହି ସେମାନଙ୍କ ପାଖରେ ଆମର ଆତ୍ମୀୟତା ବା ଆମର ଯେଉଁ ନିଜସ୍ୱ ବା ନିଜର ଭାବନାଟା ପ୍ରକଟ କରୁଛୁ। ଏଣୁ ଜୀବମାନଙ୍କର କଲ୍ୟାଣ ସାଧନା ପାଇଁ ଆମ ସମସ୍ତଙ୍କ ମଧ୍ୟରେ ଜୀବନ୍ତ ଅବସ୍ଥାରେ ଅଛି, ଯାହାକି ଅନେକ କ୍ଷେତ୍ରରେ କିଛି ଜଣଙ୍କ ପାଖରେ ତାହା ଶୋଇଯାଇଛି। ସେହିପରି ଚେତନାର ଜାଗ୍ରତ ପାଇଁ ଆଜିକାଲି ବିଭିନ୍ନ ସ୍ତରରେ ନୂତନ ଉଦ୍ୟମ ଆରମ୍ଭ ହେଲାଣି। କାରଣ ସମଗ୍ର ବିଶ୍ୱରେ ଏବେ ଅନୁଭୂତ ହୋଇଛି ଯେ ଅନ୍ୟ ଜୀବମାନଙ୍କର ସୁରକ୍ଷା କେବଳ ଧାର୍ମିକ ବା ସାଂସ୍କୃତିକ ଆବଶ୍ୟକ ନୁହେଁ, ବରଂ ମାନବ ଜାତିର ସ୍ଥିତି ପାଇଁ ଏକ ଅପରିହାର୍ଯ୍ୟ ବା ନହେଲେ ନ ଚଳେ। ଯେମିତି ତମର ଅଛି ଗୋଟେ ଜଙ୍ଗଲରେ ଯଦି ଘାସ ବେଶୀ ହେଇଗଲା ତାହେଲେ ବି ତାହା ପରିବେଶ ପ୍ରତି ଖରାପ। ଘାସକୁ ହରିଣ ଖାଇବ, ଯଦି ସେ ହରିଣ ବେଶୀ ହେଇଗଲେ ତାହେଲେ ବି ଅଡ଼ୁଆ, ତେଣୁ ସେମାନଙ୍କୁ ଖାଇବା ପାଇଁ ସିଂହ। ତ ଏହିପରି ଭାବରେ ଯେଉଁ ସନ୍ତୁଳନ ଫୁଡ୍ ଚେନ୍ ଯେଉଁ ତୁମର ଇଂରାଜୀରେ ବା ତୁମେ ସାଇନ୍ସରେ ପଢ଼ିଛ, ସେଇକୁ ଦେଖିଲେ ଖାଦ୍ୟ ଶୃଙ୍ଖଳ, ଏ ସମସ୍ତେ ହେଉଛନ୍ତି ମଣିଷ ହେଉ, କୀଟପତଙ୍ଗ ହେଉ, ଜୀବଜନ୍ତୁ ହେଉ ବା ଏ ଗଛଲତା ସମସ୍ତେ ହେଉଛନ୍ତି ପ୍ରକୃତିର ସନ୍ତାନ। ତ ଏଇ ସମସ୍ତଙ୍କର ଆପୋଷ ବା ଆମ ଭିତରେ ନିର୍ଭରଶୀଳତା, ଆମେ ଗଛ ଉପରେ ନିର୍ଭର କରୁଛେ। ଗଛ ନଥିଲେ ଆମେ ମୁକ୍ତ ବାୟୁ ବା ଅମ୍ଳଜାନ ପାଇନଥାନ୍ତେ। ଗଛ ଥିବାରୁ ଆମକୁ ଫଳ ଫୁଲ ସବୁ ମିଳୁଛି। ଏବଂ ଜୀବଜନ୍ତୁ ଆଉ ଉଦ୍ଭିଦମାନେ ଏଥିପାଇଁ ପରସ୍ପର ନିର୍ଭରଶୀଳ। ଏହି ନିର୍ଭରଶୀଳତାକୁ ନେଇ ଗଢ଼ି ଉଠିଛି ପରିସଂସ୍ଥୀୟ ଭାରସାମ୍ୟ ବା ଇକୋଲୋଜିକାଲ ବାଲାନ୍ସ। ଏଣୁ କୌଣସି ଗୋଟିଏ ପ୍ରାଣୀ ବା ଉଦ୍ଭିଦ ଯଦି ଏଠୁ ଲୋପ ପାଇଯାଉଛି ତାହେଲେ ଭାରସାମ୍ୟ ଆସ୍ତେ ଆସ୍ତେ ଦୋହଲି ଯାଇଛି, ଯାହାକି ଅନ୍ୟମାନଙ୍କ ପାଇଁ ବିପଦ ମଧ୍ୟ ସୃଷ୍ଟି କରୁଛି। ଏଥି ସମ୍ପର୍କରେ କେତୋଟି ଉଦାହରଣକୁ ଦେଖିବା। କ'ଣ କହିଲା ନା ଜିଆ ତମେ ବି ଦେଖିଥିବ। ଏଇ ଜିଆ ହେଉଛି ମାଟିରେ ବାସ କରି ଆସୁଛି ଏବଂ ସେ ମାଟିକୁ ଖୋଳି ଉର୍ବର କରିଥାଏ। ତେଣୁ ଜିଆକୁ କୁହାଯାଏ କୃଷକର ବନ୍ଧୁ। ଯଦି ଜିଆ ନଥାନ୍ତା ତାହେଲେ କ'ଣ ଭାସି ଯାଇଥାନ୍ତା? ଆମର ଜିଆ ନଥିଲେ କ'ଣ ଭାସି ଯାଇଥାନ୍ତା? ନା, ଜିଆ ଥିବାରୁ ଇଏ ବିଲରେ ଧାନ ଗଛର ଚେରକୁ
ମାଟି ଭିତରକୁ ଯିବାକୁ ଦେଇଥାଏ। କିପରି ଭାବରେ? ନା ଜିଆ ମାଟିକୁ ହାଲୁକା କରିଥାଏ, ଯାହାଫଳରେ କି ଧାନ ଗଛର ଚେର ତାହା ଭିତରକୁ ଯାଇଥାଏ ଏବଂ ସେ ମାଟି ଭିତରୁ ଜଳ, ଖାଦ୍ୟ, ଖଣିଜ ପଦାର୍ଥ ନେଇ ହୃଷ୍ଟପୁଷ୍ଟ ହୋଇ ବଢ଼ିଥାଏ। ତେଣୁ ତାକୁ କୁହାଯାଏ ଯେ କୃଷକର ବନ୍ଧୁ। ଏମାନେ ମାଟିର ଉର୍ବରତା ବଢ଼େଇଥାନ୍ତି। କିନ୍ତୁ ଯେତେବେଳେ ଆମେ କୀଟନାଶକ ପ୍ରୟୋଗ କରିଥାଉ, ସାର ପ୍ରୟୋଗ କରିଥାଉ, ତାଦ୍ୱାରା ଏଇ ଜିଆ ଗୁଡ଼ିକ ନଷ୍ଟ ହୋଇଯାଏ, ଯାହାଦ୍ୱାରା ଆମର ମାଟିର ପ୍ରାକୃତିକତା ନଷ୍ଟ ମଧ୍ୟ ହୋଇଥାଏ, ଯାହାଫଳରେ ମାଟିର ଜଳ ଧାରଣ କ୍ଷମତା ଲୋପ ପାଇ ଆସିଥାଏ। ଏଣୁ ଆମେ ତାର କୁପରିଣାମ ଭୋଗ କରିବା, ଆମର ଫସଲ ଭଲ ହେବନି। ଜିଆ ଥିଲେ ସିଏ ଆମର ଫସଲ ଭଲ ହେବ, ଆମକୁ ସାର ଦେବାକୁ ପଡ଼ିବ ନାହିଁ। ତାହେଲେ ଜିଆ କଥା ଗଲା। ବେଙ୍ଗ କଥାକୁ ସେମିତି ଦେଖିବା ନା 1980 ଦଶକରେ ଭାରତ, ବାଂଲାଦେଶ, ବର୍ମା, ପାକିସ୍ତାନରୁ ପ୍ରଚୁର ପରିମାଣରେ ବେଙ୍ଗ ଗୋଡ଼ ବିଦେଶକୁ ରପ୍ତାନି କରାଗଲା। ବେଙ୍ଗ ଗୋଡ଼, ବେଙ୍ଗକୁ ସେଠି ଚୀନାମାନେ ସବୁ ଆଚାର କରି ଖାଆନ୍ତି। ତ ସେମାନଙ୍କର ଏହା ଫଳରେ ବେଙ୍ଗ ବଂଶ ଲୋପ ପାଇ ଆସିଲା ଏବଂ ବେଙ୍ଗମାନେ ପ୍ରତିଦିନ ନିଜ ଶରୀର ଓଜନର ପୋକଜୋକ ସେମାନେ ଖାଇଥାନ୍ତି। ତାହେଲେ ଏଇ ଯେଉଁ ଆମ ପରିବେଶରେ ଯେତେ ପୋକଜୋକ ଅଛନ୍ତି ତାକୁ ଖାଇକି ପରିବେଶକୁ ଆମର ଠିକ୍ ରଖିଥାନ୍ତି। ଯଦି ସେ ବେଙ୍ଗମାନଙ୍କୁ ଆମେ ସବୁ ମାରି ପକାଇଲେ, ତାହେଲେ ଆମ ପରିବେଶରେ ପୋକଜୋକ ଉତ୍ପାତ ବଢ଼ିଲା। ସେ ପୋକଜୋକଙ୍କୁ ମାରିବା ପାଇଁ ଆମେ କୀଟନାଶକ ପ୍ରୟୋଗ କରିବା। କୀଟନାଶକ ପ୍ରୟୋଗ କରିବା ଦ୍ୱାରା କ'ଣ ହେଲା ନା ଅଧିକ ଆମର ବ୍ୟୟ ଖର୍ଚ୍ଚ ବଢ଼ିଲା। ତାପରେ କୀଟନାଶକର ପ୍ରଭାବରେ ଜଳବାୟୁ ଦୂଷିତ ହେଲା ଏବଂ ବହୁ ଉପକାରୀ ଜୀବଜନ୍ତୁ ଓ ସୂକ୍ଷ୍ମ ଜୀବଙ୍କର ବଂଶ ମଧ୍ୟ ଲୋପ ହେଲା। ତେଣୁ ପରିସଂସ୍ଥାର କ୍ଷତି ଘଟିଲା। ତାହେଲେ ଜିଆକୁ ଦେଖିଲ, ଜିଆ ବି ଲୋପ ପାଇଲେ ପରିସଂସ୍ଥାର କ୍ଷତି ହେଉଛି। ସେମିତି ଏଇ ଯେଉଁ ବେଙ୍ଗକୁ ଯଦି ଆମେ ନଷ୍ଟ କରି ଚାଲିବା, ତା ଦ୍ୱାରା ବି ଆମର ପରିସଂସ୍ଥାର କ୍ଷତି ଘଟିବ। ତେଣୁ ଦେଖିଲ ଏ ଦୁଇଟା ଉଦାହରଣରୁ ତୁମେ କ'ଣ ଦେଖିଲ ନା ପ୍ରତ୍ୟେକ ଛୋଟିଆ ଛୋଟିଆ ଜୀବ ହେଲେ ମଧ୍ୟ ସେମାନେ ଆମକୁ କେତେ ଉପକାର କରୁଛନ୍ତି। ତାପରେ ଏଇ ଯେଉଁ କୀଟନାଶକ କଥା ହେଉଛି, କୀଟନାଶକର ପ୍ରୟୋଗ ବେଶୀ ହେବାରୁ କ'ଣ ହେଉଛି ନା ପ୍ରୟୋଗ ଦ୍ୱାରା ଖାଦ୍ୟ ଦୂଷିତ ହେଉଛି ଏବଂ ସେଇ ଗଛରେ ଯେଉଁମାନେ ସବୁ ଆଶ୍ରୟ ନେଉଛନ୍ତି ସେମାନଙ୍କର ମୃତ୍ୟୁ ଘଟୁଛି ଏବଂ ବହୁତ ବିଭିନ୍ନ ପ୍ରକାରର କୀଟପତଙ୍ଗଙ୍କର ବଂଶ ବି ନଷ୍ଟ ହେଇ ଚାଲିଛି। ଚୀନ ଭଳି କେତେକ ଦେଶରେ ପ୍ରଜାପତି ଚାଷ ଆରମ୍ଭ ହେଲାଣି। କାହିଁକି ନା ବୁଢ଼ିଆଣୀ ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରାକୃତିକ କୀଟାଣୁ ବିନାଶକ। ବୁଢ଼ିଆଣୀ ହେଉଛି ପ୍ରାକୃତିକ କୀଟାଣୁ ବିନାଶକ। ଏହାର ଜାଲରେ ଧରାପଡ଼ି ପ୍ରତିବର୍ଷ ଯେତିକି ଫସଲ ହାନିକାରୀ କୀଟାଣୁ ପ୍ରାଣ ହରାନ୍ତି, କୌଣସି ରାସାୟନିକ କୀଟାଣୁନାଶକ ଦ୍ୱାରା ମଧ୍ୟ ତାହା ଏପର୍ଯ୍ୟନ୍ତ ସମ୍ଭବ ହୋଇ ନାହିଁ। ତେଣୁ ଏମାନଙ୍କର ଦ୍ରୁତ ବଂଶହାନି ଘଟି ଚାଲିଛି, ଫଳରେ ରୋଗର ପ୍ରାଦୁର୍ଭାବରୁ ବଢ଼ିବାରେ ଲାଗିଛି। ଏଗୁଡ଼ିକର ଦମନ କରିବା ପାଇଁ ଆମେ ଅଧିକରୁ ଅଧିକ କୀଟନାଶକ ବିଷ ପ୍ରୟୋଗ କରି ପରିବେଶ ଓ ପରିସଂସ୍ଥାର ସନ୍ତୁଳନକୁ ନଷ୍ଟ କରିବାରେ ଲାଗିଛୁ। ଯଦି ଏଇ ଜିନିଷ ଗୁଡ଼ାକ ବା ଏଇ ପତଙ୍ଗମାନଙ୍କୁ ଯଦି ଆମେ ସୁରକ୍ଷା ନ ଦେଉଛେ ଏବଂ ପ୍ରଦୂଷଣ ସଙ୍ଗେ ସଙ୍ଗେ ଖାଦ୍ୟ ସମସ୍ୟା ଓ ସ୍ୱାସ୍ଥ୍ୟ ହାନି ଆଦି ଅବସ୍ଥା ଜଟିଳରୁ ଜଟିଳ ହେବାରେ ଲାଗିବ। ତ ଇଏ ଗଲା ଉଦାହରଣ। ଆହୁରି ଦେଖ ନା ଆମ ପରିବେଶରେ ବାସ କରୁଥିବା ବଣି, କୁଆ, ଶାଗୁଣା, ପେଚା ଆଦି ପଶୁମାନଙ୍କର କଥାକୁ ବି ବିଚାରକୁ ନିଆଯାଉ।
ସେମାନେ କୃଷିକ୍ଷେତ୍ର ତଥା ବାହାରେ କୀଟପତଙ୍ଗଙ୍କର ବଂଶ ନିୟନ୍ତ୍ରଣ କରିବାଠୁ ଆରମ୍ଭ କରି ପଚା ସଢ଼ା ପଦାର୍ଥ ଖାଇ ପରିବେଶକୁ ନିର୍ମଳ କରିଥାନ୍ତି। ତମେ ଦେଖିଥିବ ପେଚା ହେଉଛି ମୂଷାମାନଙ୍କର ପରମ ଶତ୍ରୁ। ବୋଧହୁଏ ସେଥିପାଇଁ ତାଙ୍କୁ ଲକ୍ଷ୍ମୀଙ୍କର ବାହନ ବୋଲି ଆଖ୍ୟା ଦିଆଯାଇଛି। ଯଦି ସାରା ଦୁନିଆରେ ଏ ସମସ୍ତ ପଶୁ ପକ୍ଷୀମାନଙ୍କର ବଂଶ ଲୋପ ହୋଇଯାଇଛି, ବିଶେଷ କରି କୁଆ, ବଣି ଓ ପେଚାଙ୍କର ବଂଶହାନି ଏବେ ବହୁ ଦେଶରେ ଚିନ୍ତାର ବିଷୟ ହୋଇପଡ଼ିଛି। ଏଣୁ ଏଗୁଡ଼ିକ ପୋଷି ନୂତନ ଭାବରେ ସେମାନଙ୍କର ବଂଶବୃଦ୍ଧି କଥା ବିଚାର କରାଯାଉଛି। ତ ଏଇଠୁ ଆମେ ଜାଣିଲେ କ'ଣ ନା ଯେତେ ବି ପଶୁ ପକ୍ଷୀ ଅଛନ୍ତି ସେମାନେ ଆମର ପରିବେଶକୁ ବହୁତ ସୁରକ୍ଷା ଦେଉଛନ୍ତି। ସେପରି ବୁଲା କୁକୁର ବିଭିନ୍ନ ପ୍ରକାରର ଜୈବ ଅଜୈବ ଏବଂ ଜୈବ ଜିନିଷ ଗୁଡ଼ିକ ଖାଇ ଆମ ପରିବେଶକୁ ସୁସ୍ଥ ରଖିଥାନ୍ତି। ବୁଲା ଷଣ୍ଢ ଗୋ ପ୍ରଜନନରେ ସହାୟତା କରିଥାଏ। ସାପ ବେଙ୍ଗ ଉପକାର ସମ୍ବନ୍ଧରେ ତ ଆଗରୁ ସୂଚନା ପାଇଛ। ତେଣୁ ଆମେ ଏ ପଶୁ ପକ୍ଷୀ ଜୀବଜନ୍ତୁ ଏମାନଙ୍କର ସୁରକ୍ଷା ପାଇଁ ଲାଗି ପଡ଼ିବା ଉଚିତ। ଏମାନଙ୍କର ସୁରକ୍ଷା ଆମର ବହୁତ ଜରୁରୀ। ବନ୍ୟଜନ୍ତୁମାନେ ମଧ୍ୟ ଆମର ଉପକାରୀ। ହିଂସ୍ର ହେଉଥିବା ବ୍ୟାଘ୍ର, ସିଂହ ଆଦି ମାଂସାଶୀ ପ୍ରାଣୀମାନେ ତୃଣଭୋଜୀଙ୍କର ବଂଶ ସୀମିତ ରଖୁଥିଲେ। ଫଳରେ ଉଦ୍ଭିଦର ବଂଶକ୍ଷୟ ନିୟନ୍ତ୍ରିତ ହେଉଥିଲା। ଏପରିକି ବାଘ, ସିଂହ ଆଦିର ଭୟରେ ଅରଣ୍ୟକୁ ପ୍ରବେଶ କରି ବୃକ୍ଷ ଛେଦନ କରିବା ପ୍ରକ୍ରିୟା ମଧ୍ୟ ବାଧାପ୍ରାପ୍ତ ହେଉଥିଲା। କିନ୍ତୁ ବର୍ତ୍ତମାନ ଏ ବାଘ, ସିଂହ ଆଉ ନାହିଁ। ତେଣୁ ଲୋକମାନେ ଅବାଧରେ ଜଙ୍ଗଲ ମଧ୍ୟକୁ ପଶି ମୂଲ୍ୟବାନ ଗଛ ସବୁକୁ କାଟି ପଦା କରି ଦେଉଛନ୍ତି। ଆମର ବୈଦିକ ଯୁଗର ପୂର୍ବପୁରୁଷମାନଙ୍କର ଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ଏଇ କଥାଟା ଚାଲି ଆସିଛି। କ'ଣ ନା ଆମେ ଗଛକୁ ନଷ୍ଟ କରିବା ନାହିଁ। ଗଛକୁ ଆଗରୁ ପୂଜା କରାଯାଉଥିଲା, ଏବେ ବି ଲୋକମାନେ ପୂଜା କରୁଛନ୍ତି। ମହାଭାରତର ଉଦ୍ୟୋଗ ପୂର୍ବରୁ ଏ ଯେଉଁ ପରିସଂସ୍ଥିୟ ସନ୍ତୁଳନ ଦୃଷ୍ଟିରୁ ହିଂସ୍ର ବାଘ ମଧ୍ୟ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ସେମାନଙ୍କୁ ବଧ କରିବା ଆଦୌ ଯୁକ୍ତିଯୁକ୍ତ ନୁହଁ, ଏ କଥା ମଧ୍ୟ ବହୁ ଆଗରୁ ଏବେ ମଧ୍ୟ କୁହାଯାଉଛି, ବହୁ ଆଗରୁ ମଧ୍ୟ କୁହାଯାଇ ଆସୁଥିଲା। କୌଣସି ଜୀବଙ୍କୁ ଆମେ ହତ୍ୟା କରିବା ନାହିଁ। ଭଗବାନ ତାକୁ ସୃଷ୍ଟି କରିଛନ୍ତି ଆମର କୌଣସି ନା କୌଣସି କାମରେ ସେମାନେ ଆମକୁ ସାହାଯ୍ୟ କରିବେ। ଅନ୍ୟାନ୍ୟ ବନ୍ୟ ଜୀବଜନ୍ତୁମାନେ ମଧ୍ୟ ଆମ ସୂକ୍ଷ୍ମ ପରିସଂସ୍ଥାର ଗୋଟିଏ ଅଙ୍ଗ ବିଶେଷ। ଅତଏବ ସେମାନଙ୍କର ସୁରକ୍ଷା କେବଳ ମାନବ ଜାତି ପାଇଁ ନୁହେଁ, ସମଗ୍ର ଜୀବଜଗତର କଲ୍ୟାଣ ପାଇଁ ଦରକାରୀ। ତ ପିଲାମାନେ ୟାକୁ ଟିକେ ଭଲ ଭାବରେ ପଢ଼, କେଉଁଠି କ'ଣ ଦେଉଛି ତାକୁ ଟିକେ ବୁଝ। ନ ବୁଝିପାରିଲେ ତାକୁ ମୋତେ ପଚାରି ପାରିବ। ୟାର ପ୍ରଶ୍ନ ଉତ୍ତର ପରବର୍ତ୍ତୀ ସମୟରେ ମୁଁ ପଠାଇ ଦେବି। ରହୁଛି।